ସୂର୍ଯ୍ୟ କାହିଁ ବାହାରୁ ନାହାନ୍ତି? ବାହାରୁଛି ତ। ତାହେଲେ ଦେଖା କାହିଁକି ହଉନି? ଆରେ ପାଗିଳି, ଅନ୍ଧାରରେ କେମିତି ଦେଖାଯିବ? ଓହ, ତାହେଲେ ଏଇ କଥା। 6 ମାସ ଆଗରୁ ଦେଖିଥିଲି, ତୋର ବାପା ବେଶୀ କଳା ଦିଶୁଥିଲେ। ଏବେ ଗୋରା କେମିତି ଦିଶୁଛନ୍ତି? ମୋ ବାପା ପ୍ରଥମେ କୋଇଲା ଖଣିରେ କାମ କରୁଥିଲେ ଏବଂ ଏବେ ଇଟା ମିଲରେ କାମ କରୁଛନ୍ତି। ତୁମେ କ'ଣ କାଲି ରାତିରେ ତାଙ୍କ ଦୋକାନ କବାଟ ଭାଙ୍ଗିଛ? କାହାର ଆଜ୍ଞା? ଏଇ ମଉସାଙ୍କର। ହଁ ଆଜ୍ଞା, ଭାଙ୍ଗିଛି। କାହିଁକି? ଆଜ୍ଞା, ଅଧ ରାତିରେ ଚିପ୍ସ ଖାଇବାକୁ ଇଚ୍ଛା ହେଲା। ଦେଖିଲା ବେଳକୁ ସେ ଦୋକାନୀ ବନ୍ଦ କରି ପଳେଇଲାଣି ଦୋକାନ। ଆଚ୍ଛା ହଉ, ତାହେଲେ ତୁମେ ଟଙ୍କା ବାକ୍ସ କ'ଣ ପାଇଁ ଭାଙ୍ଗିଲ? ଚିପ୍ସ ନେଲା ପରେ ଚିପ୍ସ ପଇସା ରଖିଥାନ୍ତି କେଉଁଠି? ସେଇଥିପାଇଁ ଟଙ୍କା ବାକ୍ସ ତାଲା ଭାଙ୍ଗିଦେଲି। ଆରେ ଚିଣ୍ଟୁ, ଭିଟାମିନ୍ ସି ସବୁଠାରୁ କେଉଁ ଜିନିଷରେ ଅଛି? ସାର୍, ମରିଚରେ। ସେଇଟା କିପରି? ସାର୍, ମରିଚ ଖାଇ ସମସ୍ତେ ସି ସି କରନ୍ତି। ଆରେ ଶଶାଙ୍କ, ଗଲୁ ସେ ପାନ ଦୋକାନରୁ ଚାରିଟା ପାନ ଆଣିବୁ। କୋଉ ପାନ ଦୋକାନ? ସେଟା। ନାଇଁ ଆଜ୍ଞା, ମୁଁ ଯାଇପାରିବି ନାହିଁ। କାହିଁକି ଯାଇପାରିବୁ ନାହିଁ? ଆଜ୍ଞା, ଆପଣ କହିଥିଲେ ନିଜ କାମ ନିଜ କରିବା କଥା। ପିଲେ, ଏମିତି ଗୋଟେ ଫଳର ନାଁ କୁହ ଯୋଉଟାକି ଗ୍ରୀଷ୍ମ ଋତୁରେ ଫଳେ। ସାର୍, ଆମ ପରୀକ୍ଷା ଫଳ। ବଦମାସ, ଯା କ୍ଲାସ୍ ବାହାରେ ଆଣ୍ଠେଇବୁ।